ଦୁର୍ନୀତି କଲେ ବାଜିବ ଛାଟ, ଚପରାସୀ ଠାରୁ IAS ଅଫିସର ଯାଏ କେହି ପଡ଼ିବେନି ବାଦ। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଯେଉଁ ସ୍ୱଚ୍ଛ ଶାସନର ଆହ୍ୱାନ ଦେଇଥିଲେ ତାର ସବୁଠାରୁ ବଡ଼ ଦିଗ ଆଜି ସାମ୍ନାକୁ ଆସିଛି। ଛୋଟ ସରକାରୀ ବାବୁ ନୁହନ୍ତି, ବରଂ IAS ଅଧିକାରୀଙ୍କୁ ମଧ୍ୟ ଲାଞ୍ଚ କାରବାରରେ ଗିରଫ କରାଯାଇଛି। ମୋ ସରକାର 5T ମାଧ୍ୟମରେ ପ୍ରଶାସନକୁ ଲୁକାଭିମୁଖୀ କରିବାକୁ ସରକାର କରିଥିବା ଘୋଷଣା ଏବଂ ନେଇଥିବା ପଦକ୍ଷେପ ଦର୍ଶାଉଛି ଯେ ଦୁର୍ନୀତି କଲେ ନିସ୍ତାର ନାହିଁ। ଏଭଳି କଢ଼ା ବାର୍ତ୍ତା ଆଜି ରାଜ୍ୟ ପ୍ରଶାସନିକ ସ୍ତରରେ ହଟ୍ଚମଟ୍ ସୃଷ୍ଟି କରିଛି। ମୋ ସରକାରରେ ଲୋକେ ଦେଇଥିବା ମତାମତ ଆଧାରରେ ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି IAS ଅଧିକାରୀ। ବିଲ୍ ପାସ୍ କରାଇଦେବା ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲା ବେଳେ ଗିରଫ ହୋଇଛନ୍ତି ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଜଣେ IAS ଅଫିସର ଲାଞ୍ଚ ନେଉଥିଲା ବେଳେ ପଡ଼ିଛନ୍ତି ଭିଜିଲାନ୍ସ ପଞ୍ଜାରେ, ଏହା ସ୍ପଷ୍ଟ ଦର୍ଶାଉଛି ଯେ ନବୀନ ସରକାର ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନିସ୍ତାର ନାହିଁ। ଜଣେ ଯେତେ ବଡ଼ ଅଫିସର ହୋଇଥାନ୍ତୁ ନା କାହିଁକି, ଦୁର୍ନୀତି କଲେ ବର୍ତ୍ତି ପାରିବେ ନାହିଁ। ଲୋକଙ୍କ ସେବାରେ ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ସୁବର୍ଣ୍ଣପୁର ମେଡ଼ିକାଲରେ ରୋଗୀଙ୍କୁ ସମ୍ପର୍କକୁ ମେଡ଼ିକାଲ କର୍ମଚାରୀ ଲାଞ୍ଚ ମାଗିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇ ଏହାର ପ୍ରମାଣ ଦେଇଛି ମୋ ସରକାର। ଯେଉଁମାନେ ସେବା ବଦଳରେ ଲାଞ୍ଚ ମାଗୁଛନ୍ତି ସେମାନେ ଦୁର୍ନୀତି କରିବା ପୂର୍ବରୁ 7 ଥର ଭାବିବେ ବୋଲି ଅନୁମାନ କରାଯାଉଛି। କାରଣ ଦୁର୍ନୀତି କଲେ ମୋ ସରକାର ହେଉଛି ମହାକାର୍ଯ୍ୟାନୁଷ୍ଠାନ। ପଞ୍ଚମ ପାଳିରେ ନବୀନ ସରକାର କ୍ଷମତାକୁ ଆସିବା ପରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରାଧାନ୍ୟ ଦେଇଛନ୍ତି। ସରକାରୀ ସ୍ତରରେ ସାଧାରଣ ଲୋକ ଭୋଗୁଥିବା ଅସୁବିଧା କିମ୍ବା ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି ନବୀନ ସିଧାସିଧି ଶୁଣାଇ ଦେଇଛନ୍ତି। ଲୋକଙ୍କ ସମସ୍ୟା ବୁଝି ତା'ର ତୁରନ୍ତ ସମାଧାନ କରିବାକୁ ଥାନା ଓ ସବୁ ସରକାରୀ ଅଫିସକୁ କହିଛନ୍ତି। ଆଉ ଯଦି ସେଥିରେ କିଛି ଖିଲାପ ହୁଏ ତାହେଲେ ଆକ୍ସନ ନିଆଯିବ ବୋଲି ଶୁଣାଇଥିଲେ। ଏପରିକି ପୂର୍ବରୁ ମଧ୍ୟ ସମସ୍ୟା ଶୁଣୁନଥିବା ଓ କାମ କରାଇଦେବା ପାଇଁ ଲାଞ୍ଚ ନେଉଥିବା ଅଧିକାରୀଙ୍କୁ ଅବସର ପୂର୍ବରୁ ଚାକିରିରୁ ହଟାଇ ସରକାର ଅନେକ ଉଦାହରଣ ସାମ୍ନାକୁ ଆଣିଛନ୍ତି। ମୋ ସରକାର ଓ 5T କଥା କହିଲା ବେଳେ ସରକାର ସ୍ପଷ୍ଟ କରିଥିଲେ କି ସାଧାରଣ ଲୋକଟିଏ ଯେଭଳି ସରକାରୀ ସ୍ତରରେ ଉତ୍କ୍ଷେପିତ ନ ହୁଏ କିମ୍ବା ସରକାରୀ ଫାଇଲ୍ ତଳେ ତା'ର କାଗଜପତ୍ର ବର୍ଷ ବର୍ଷ ଅଟକି ନ ରୁହେ। ସାଧାରଣ ଜନତା ପ୍ରତି କେହି ଜଣେ ବି ଖରାପ ବ୍ୟବହାର ନ କରନ୍ତୁ, ଏହାର କାର୍ଯ୍ୟାନ୍ୱୟନ ଉପରେ ଆରମ୍ଭରୁ ପ୍ରଶ୍ନ ଉଠୁଥିଲା ବେଳେ ଆଜି ସରକାର ପ୍ରମାଣିତ କରିଛନ୍ତି ଯେ ଯେତେ ବଡ଼ ଅଧିକାରୀ ହେଲେ ମଧ୍ୟ ଯିଏ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରିବ କିମ୍ବା ଦୁର୍ନୀତିରେ ଲିପ୍ତ ରହିବ ସେମାନଙ୍କ ଉପରେ ମୋ ସରକାରର ଛାଟ ନିଶ୍ଚୟ ବାଜିବ।